ହାଇଦ୍ରାବାଦ ଗଣବଳାତ୍କାରୀଙ୍କୁ ଏନକାଉଣ୍ଟର ଘଟଣା ପୁଲିସ ଉପରେ ଫୁଲ ବର୍ଷା କଲେ ସାଧାରଣ ଲୋକ। ହାଇଦ୍ରାବାଦର ପଶୁ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଚାରି ଅଭିଯୁକ୍ତ ପୁଲିସ ଏନକାଉଣ୍ଟରରେ ଟଳିବା ପରେ ସାରା ଦେଶର ଲୋକମାନେ ଏହାକୁ ପ୍ରଶଂସା କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣା ପରେ ପୁଲିସର ଏନକାଉଣ୍ଟର ପରେ ହାଇଦ୍ରାବାଦର ଲୋକମାନେ ଖୁସି ଅଛନ୍ତି। ସେଠାକାର ବହୁ ମହିଳା ପୁଲିସ କର୍ମୀ ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଛି। ସେହି ସ୍ଥାନରେ ଯେଉଁ ସ୍ଥାନରେ ପୁଲିସ ଏନକାଉଣ୍ଟର କରିଛି ସେହି ସ୍ଥାନରେ ଲୋକଙ୍କ ଭିଡ଼ ସୃଷ୍ଟି ହେବାରେ ଲାଗିଛି। କେବଳ ସେତିକି ନୁହେଁ, ଲୋକମାନେ ପୁଲିସ କର୍ମୀଙ୍କୁ ଧରି ଏକ ପ୍ରକାର ଉତ୍ସବ ପାଳନ କରୁଛନ୍ତି। ଯେଉଁ ସ୍ଥାନରେ ପୁଲିସ ଅଫିସରମାନେ ପହଞ୍ଚିଛନ୍ତି ଏହି ସମୟରେ ସେଠାକାର ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ହାଇଦ୍ରାବାଦ ପୁଲିସ ଅଫିସରଙ୍କ ଉପରେ ଫୁଲ ବର୍ଷା କରିଛନ୍ତି। ବାଣ ଫୁଟିବା ଘଟଣାସ୍ଥଳରେ ଉତ୍ସବ ପାଳନ କରୁଛନ୍ତି। ଜାମ୍ମୁ କାଶ୍ମୀରର ପୂର୍ବତନ DGP SCP ବୈଦ୍ୟ ମଧ୍ୟ ହାଇଦ୍ରାବାଦ ଏନକାଉଣ୍ଟରକୁ ନେଇ ପ୍ରଶଂସା କରିଛନ୍ତି। ତେବେ ଦେଖିବାକୁ ଗଲେ ଏହି ଘଟଣା ପରେ ଯେଉଁ ପୁଲିସ କର୍ମୀଙ୍କୁ ପାରିବା ପଣିଆ ଉପରେ ଲୋକମାନେ ପ୍ରଶ୍ନ ଉଠାଇଥିଲେ, ଆଜି ସେହି ଲୋକମାନେ ପୁଲିସର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।